ଆସିଲେ ନାଚ ତ ବାକି ଅଛି ଏବେ ତ ଚାଲ ଦେଖିବା ବହୁତ ବଢିଆ ହେଇଛି ଚାଲ ଡେରି କରିବାନି ଦେଖିବା ଲେଟ୍ସ ଗୋ ଲାଇକ୍ ଆଉ ସେୟାର କରିଦେବେ ଆଉ ବେଶୀ ଭଲ ଲାଗିଲେ ତ ଚ୍ୟାନେଲ ସବସ୍କ୍ରାଇବ କରିଦେଉଛନ୍ତି ମୁଁ ଜାଣିଛି କାହିଁକିନା ଯଦି କରୁନାହାନ୍ତି ତ ମୋର ସବସ୍କ୍ରାଇବର ବଢ଼ିନଥାନ୍ତେ ଏମିତି ସାହାଯ୍ୟ ଆଉ ପ୍ରେମ ରହିଥାଉ ମୋ ଚ୍ୟାନେଲ ପ୍ରତି ଚାଲ ଯିବା ମିଶିବା ପୁଣି ଥରେ ଗୁଡ୍ ଲକ୍ ବାଏ